ପଲିଦିନ ତଳେ ଜୀବନ ବିତାଉଛନ୍ତି ଅସହାୟ ବ୍ରାହ୍ମଣ ପରିବାର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବୋଧେଇ ପଞ୍ଚାୟତ ହଳଦିଆ ଗ୍ରାମର ବ୍ରାହ୍ମଣ ସାହିରୁ। ସେହି ବ୍ରାହ୍ମଣପଡ଼ାରେ ବସବାସ କରୁଥିବା ଅରୁଣ କୁମାର ରଥଙ୍କ ପରିବାରରେ ଶ୍ରୀ ସ୍ୱର୍ଣ୍ଣପ୍ରଭା ଏବଂ ତାଙ୍କର ଏକମାତ୍ର ପୁଅ ଓମ୍ ସାଇ ଓ ମା ପ୍ରମିଳା ରଥଙ୍କୁ ଧରି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ଅରୁଣ। ଅରୁଣ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ଜଣେ ଗୃହିଣୀ ଅଟନ୍ତି। ତାଙ୍କ ପାଖରେ ସେମିତି କିଛି ଅର୍ଥ ନାହିଁ ଯେ ନିଜେ ଖଣ୍ଡେ ଘର କରିପାରିବେ, କିମ୍ବା ସରକାରଙ୍କ ତରଫରୁ କୌଣସି ଘର ଖଣ୍ଡେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଏ ନେଇ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ଅନେକ ଥର ବ୍ଲକ ଓ ପଞ୍ଚାୟତ ଅଫିସରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମଧ୍ୟ ମିଳିପାରିନାହିଁ। କିଛି ଥର ନାଁ ଥାଇ ମଧ୍ୟ କାଟି ଦିଆଯାଇଥିବା ସେ କହିଛନ୍ତି। ବର୍ଷା ହେଲେ ଏହି ଘରେ ଚଳିବା ପାଇଁ ନାହିଁ ନଥିବା ହଇରାଣ ହେଉଥିବା ବେଳେ ପାଣି ଗଳିବା ଓ କାନ୍ଥ ଭୁଷୁଡ଼ି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହିଭଳି ସମୟରେ ସରକାରଙ୍କ ତରଫରୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ସ୍ୱର୍ଣ୍ଣପ୍ରଭା। ତେବେ ଏ ସମ୍ପର୍କରେ ସ୍ୱର୍ଣ୍ଣପ୍ରଭା ସ୍ଥାନୀୟ ସରପଞ୍ଚ ମହୋଦୟା ଜସ୍ମିନ ଆଚାର୍ଯ୍ୟଙ୍କୁ ପୂର୍ବରୁ ଅବଗତ କରାଇଥିଲେ, କିନ୍ତୁ ତାଙ୍କ କଥାକୁ ଶ୍ରୀମତୀ ଆଚାର୍ଯ୍ୟ ଗୁରୁତର ସହ ନେଇନଥିଲେ। ଏବେ ନିଜର ଦୋଷକୁ ଲୁଚାଇବାକୁ ଯାଇ ସରପଞ୍ଚ ମହୋଦୟା କହିଛନ୍ତି ଯେ ଆସିଥିବା ଘର କାହିଁକି କଟିଲା ମୁଁ କିଛି ଜାଣିନାହିଁ, ମୁଁ ଏ ବିଷୟରେ ଅନୁଧ୍ୟାନ କରିବି। ଯଦି ସେ ପ୍ରକୃତ ଘର ଖଣ୍ଡେ ପାଇବାକୁ ଯୋଗ୍ୟ ବିବେଚିତ ଥିବେ ତାହେଲେ ତାଙ୍କୁ ଯଥାସମ୍ଭବ ଘର ଖଣ୍ଡେ ଯୋଗାଇ ଦିଆଯିବ। ଏବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ଏହି ଅସହାୟ ବ୍ରାହ୍ମଣ ପରିବାରକୁ କେବେ ନ୍ୟାୟ ମିଳୁଛି ଓ ବ୍ଲକ ପ୍ରଶାସନ ଆଙ୍କୁ କିପରି ସହଯୋଗ କରୁଛି। ତିର୍ତ୍ତୋଲରୁ ସରୋଜିତ ପଡ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ଇନକ୍ୱାରୀ ତ ଦୁଇ ତିନି ଥର ଆସିକିନା ଫଟୋ ହେରିଆ ଉଠାଇ ନେଲେ କିନ୍ତୁ କଟିଯାଉଛି, କିନ୍ତୁ ଘର ତ ହଁ ଦେବେ ବୋଲି ଦେଉନାହାନ୍ତି। ଲିଷ୍ଟ ଦେଖିଲା ବେଳକୁ ଲିଷ୍ଟ ବି ଆମର କଟିଯାଉଛି, କିନ୍ତୁ ମୁଁ ଛୋଟ ଛୁଆକୁ ନେଇ ଘରେ ଏମିତି ଅସୁବିଧାରେ ବହୁତ ଅସୁବିଧାରେ ରହୁଛି। ଆମେ ତ ଦିନ ମଜୁରିଆ ଆଉ ଏମିତି ଅସୁବିଧାରେ ଅଛି ଆଉ। କାନ୍ଥ ତ ଏମିତି ମେଘ ହେଲା ବେଳକୁ ମେଘ ହେଉଛି ଘରେ, ତା'ପରେ କାନ୍ଥ ତ ସବୁ ଫାଟିଫୁଟି ଏତେ ଗଳି ପଡ଼ିଲାଣି ସବୁ, ବହୁତ ଅସୁବିଧାରେ ମୁଁ ରହୁଛି। ମୋତେ ଖଣ୍ଡେ ଘର ଦେଲେ ମୁଁ ଉପକୃତ ହେବି। ଘର ପାଇଁ ସରପଞ୍ଚ କହୁଛି କିନ୍ତୁ ସରପଞ୍ଚ ଶୁଣୁନି। ଶ୍ରୀମତୀ ଜସ୍ମିନ ଆଚାର୍ଯ୍ୟ ବୋଧେଇ ପଞ୍ଚାୟତର ସରପଞ୍ଚ, ତାଙ୍କର କ'ଣ ପାଇଁ କଟିଛି ସେ କଥା ତ ଆମେ ଜାଣିନୁ, ଆପଣଙ୍କଠାରୁ ଶୁଣିଲୁ ଏବେ, ତେଣୁ ଆଗକୁ ଆମେ ତାଙ୍କ ପାଇଁ କ'ଣ କରିପାରିବୁ ସେଥିପାଇଁ ଆମେ ଚେଷ୍ଟା କରିବୁ। ତାଙ୍କର ଘର କ'ଣ ପାଇଁ କଟିଛି ଇନକ୍ୱାରି କରାଯିବ। ଆଗରୁ ଥରେ ଜଣାଇଥିଲେ ତ ସେତେବେଳେ ସେ ଲିଷ୍ଟଟା ଆସିନଥିଲା, ଯେତେବେଳେ ଲିଷ୍ଟ ଆସିଥିଲା ତାଙ୍କ ନାଁ ହୁଏତ ଥିବ ଆଉ କ'ଣ ପାଇଁ କଟିଛି, ତେଣୁ ବ୍ଲକର ଯେଉଁ ଅଫିସରମାନେ ଆସିଥିଲେ ସେ କଥା ସେଇ ହିଁ କହିପାରିବେ। ଆଜ୍ଞା, ଆମେ ବ୍ଲକରେ ଯାଇ ଜଣାଇବୁ, ତାଙ୍କର ନିହାତି ଦରକାର, ସେ ବହୁତ ଗରିବ ଲୋକ, ତାଙ୍କର କ'ଣ ପାଇଁ କଟିଛି ଆମେ ବ୍ଲକରେ ଆବେଦନ କରିବୁ।